ଗୋପହାଟ ଦେଖିପାରୁଛନ୍ତି ଗୋପହାଟ ଗୋପହାଟ କେନ୍ଦ୍ରାପଡ଼ା ଗୋପହାଟ ଦୃଶ୍ୟ ଦେଖିପାରୁଛନ୍ତି ଭିଡ଼ ପ୍ରବଳ ଭିଡ଼ ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆମ ଗୋପହାଟ ଯଦି ଆପଣ ସବସ୍କ୍ରାଇବ୍ କରିବେ ଭିଉ ଦେବେ ଗୋପହାଟର ଦୃଶ୍ୟ। ଆଜି ଗୁରୁବାର ଗୋପହାଟ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଅଧିକ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବର୍ କରିବେ, ଭିଉ ଦେବେ। ମୋର ପ୍ରିୟ ଫେସବୁକ୍ ବନ୍ଧୁମାନେ ଗୋପହାଟରେ ଥାଉଛନ୍ତି ସକାଳୁ ସକାଳୁ ଗୋପହାଟରେ ପହଞ୍ଚିଛି। ପୁଣି ଗୋପହାଟର ଦୃଶ୍ୟ କେତେ ବେପାରୀ ଆସିଛନ୍ତି, କେତେ ଲୋକ ସମାଗମ। ଯାଉଛି କାଠ ହବ ଆଉ ଗାଡ଼ି ଭାତ ଗୋପହାଟ କେନ୍ଦ୍ରାପଡ଼ା ଗୋପହାଟ ପରିବା ମାର୍କେଟ। भाई